ପ୍ରାଇଡ୍ ଅଫ୍ ଓଡ଼ିଶାରେ ଏଥର ସାକ୍ଷାତ କରାଇବୁ ଯାଜପୁର ଛତିଆର ସୁରେଶ ଚନ୍ଦ୍ର ବିଶ୍ୱା ମାନେ ସୁରେଶ ଭାଇଙ୍କ ସହିତ, ଯିଏ ନିଜ ଜୀବନ ବେସାହାରା, ବେଘର ଓ ମାନସିକ ରୋଗୀଙ୍କ ପାଇଁ ସମର୍ପିତ କରିଛନ୍ତି ଆଉ ଦେଇଛନ୍ତି ବଞ୍ଚିବାର ନୂଆ ଆଶା, ନୂଆ ସାହାରା। ଦେଖନ୍ତୁ ଖିମ୍ଜି ଜୁଏଲର୍ସ ପ୍ରେଜେନ୍ସ ପ୍ରାଇଡ୍ ଅଫ୍ ଓଡ଼ିଶା ରବିବାର ରାତି 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ। ପ୍ରେଜେଣ୍ଟିଂ ସ୍ପନ୍ସର ଫେରି ଟେଲ୍ ବ୍ରାଇଡ୍ସ ବାଇ ଖିମ୍ଜି ଜୁଏଲର୍ସ ସିନ୍ସ 1936 ଆସୋସିଏଟ୍ ସ୍ପନ୍ସର ଦି ଡିଏନ୍ ୱିଜ୍ଡମ୍ ଟ୍ରି ଗ୍ଲୋବାଲ୍ ସ୍କୁଲ ଅପୋଲୋ ହସ୍ପିଟାଲ ଟଚିଂ ଲାଇଫ୍ସ ଜବ୍ ଦିଲ୍ ବୋଲା ତବ୍ ଖୋଲା ଏମ୍ବିଏସ୍ କୋଲା ମୋ ମସଲା ଶୁଦ୍ଧତର ସ୍ୱାଦ। San Pebbles Tourism begins here. Radio Partner 92.7 Big FM Dhun Badal Ke To Dekho Print Partner The Pramaya Odia Daily